ଫ୍ରେଣ୍ଡ, ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି କ୍ଷୀର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ସହିତ ତୁଳସୀ ମଧ୍ୟ କୌଣସି ଔଷଧ ଠାରୁ କମ୍ ନୁହେଁ। ଏହି ଦୁଇର ମିଶ୍ରଣ ଅନେକ ରୋଗ ନିବାରଣ କରିବାରେ ସାହାଯ୍ୟ କରିଥାଏ। କ୍ଷୀରରେ ତୁଳସୀ ପତ୍ର ମିଶାଇ ଫୁଟାଇ ପିଇବା ଦ୍ୱାରା ଅନେକ ମାରାତ୍ମକ ରୋଗରୁ ରକ୍ଷା ମିଳିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ ଜାଣିବା ତୁଳସୀ କ୍ଷୀରର ଉପକାରିତା ବିଷୟରେ। ନମ୍ବର ୱାନ୍, ଥଣ୍ଡାରୁ ମିଳିଥାଏ ମୁକ୍ତ। ତୁଳସୀରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଥଣ୍ଡାକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। କ୍ଷୀରରେ ତୁଳସୀ ପତ୍ର ପକାଇ ଫୁଟାଇ ସେବନ କରିବା ଦ୍ୱାରା ଥଣ୍ଡା ଆପଣଙ୍କ ପାଖରେ ପଶିବ ନାହିଁ। ମାଇଗ୍ରେନ୍ ସମସ୍ୟା ଦୂର ହୁଏ। ଯଦି ଆପଣ ମାଇଗ୍ରେନ୍ ସମସ୍ୟା ଯୋଗୁଁ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି, ସେତେବେଳେ ଏଥିରୁ ରକ୍ଷା ପାଇବା ପାଇଁ ଆପଣ ହଳଦୀ ଏବଂ ତୁଳସୀକୁ କ୍ଷୀରରେ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କ ମାଇଗ୍ରେନ୍ ସମସ୍ୟାକୁ ଦୂର କରିବା ସହିତ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଷ୍ଟୋନ୍ ସମସ୍ୟାରୁ ମିଳିଥାଏ ମୁକ୍ତ। କ୍ଷୀରରେ ତୁଳସୀ ମିଶାଇ ସେବନ କଲେ କିଡ଼ନୀରେ ହୋଇଥିବା ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଷ୍ଟୋନ୍ ସମସ୍ୟା ଧୀରେ ଧୀରେ ଦୂର ହୋଇଯାଏ। ଏହା କର୍କଟ ରୋଗଠାରୁ ଦୂରେଇ ରଖେ। ତୁଳସୀ ଏବଂ କ୍ଷୀରକୁ ମିଶାଇ ସେବନ କରିବା ଦ୍ୱାରା କର୍କଟ ଭଳି ପ୍ରାଣଘାତୀ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀରେ ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ। ଏହା ସହିତ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ସର୍ବଦା ଏହାକୁ ସେବନ କରିବା ଦ୍ୱାରା ଶରୀରରେ କେବେ ହେଲେ ଦୁର୍ବଳତା ଅନୁଭବ ହୁଏ ନାହିଁ ଏବଂ ଅନେକ ରୋଗରୁ ରକ୍ଷା ମିଳିବା ସହ ଶରୀର ସବୁବେଳେ ସୁସ୍ଥ ରହିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ସବୁବେଳେ ସୁସ୍ଥ ସବଳ ଏବଂ ନିରାମୟ ରହିବା ପାଇଁ ଚାହୁଁଛନ୍ତି, ତେବେ କ୍ଷୀର ଏବଂ ତୁଳସୀ ପତ୍ରର ମିଶ୍ରଣ ନିଶ୍ଚୟ ଭାବରେ ସେବନ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।